নমস্কার দর্শক বন্ধু আজর কার্যক্রম আপনার হার্দিক স্বাগত বিগত অধ্যায় আমার সহ ডক্টর গোপবন্ধু মিশ্র এবং আমি আলোচনা করুলে রামায়ণর আধ্যাত্মিক রহস্য উপরে তা আমার আলোচনা আজি আজ জারি আমি আলোচনা করলে শ্রীরাম শ্রী সীতা এবং শ্রী লক্ষ্মণ কু এবং আমি থিলে পরমাত্মা রাম এবং নি রাম প্রভেদকই আসন্তু আজের আলোচনা আমি

ସେଇ ତା ଉପରେ ଆଜି ଆମକୁ ଆଉ ଟିକେ ବିଷଦ ଆଲୋଚନା କରନ୍ତୁ ଭାରତବର୍ଷରେ ହିନ୍ଦୁମାନଙ୍କର ତ ଏହି ବିଶ୍ୱାସ ଯେ ଶିବ ଶଙ୍କର ଏକ କିନ୍ତୁ ବିଶ୍ୱାସ ଏବଂ ସତ୍ୟତା ଏକା ନ ହୋଇପାରେ ସତ୍ୟତାକୁ ଯେଉଁ ଯେବେ ଆମେ ବୁଝିପାରିବା ତେବେ ଯାଇକିରି ଆମର ଫାଇଦା ହେବ ଯେଉଁ ପର୍ଯ୍ୟନ୍ତ ଭାବନା ରଖି ଚାଲିଥିବା ସେ ପର୍ଯ୍ୟନ୍ତ ଯେଉଁ ଫାଇଦା ହେବ ସେଇଟା ବହୁତ କିଛି ଟେମ୍ପୋରାରୀ ତେଣୁ आमे विचारे जे शरीरधारी मूर्ति रहे समस्त देवता शरीरधारी मा गर्भर जन्महुन्छ शरीर से मैंने परमात्मा छाडिचामा किंतु परमात्मा संसार को आसले से शिक्षा द्वारा शिक्षाद्वारा को देवता बनै थाहा तेणुसमा पूज्य ता मे नुह देवता म भगवान तेणु परमात्मा जे शरीरधारी नुहन् अशरीरी निराकार तर प्रतिमूर्ति शिवमन्दिर शिवलिङ्ग अर्थ कुरा लिङ्ग म प्रतिमा शिवर प्रतिमा अर्थात् तर अन्य नाम ज्योतिर्लिङ ज्योतिबिन्दुर प्रतिमा परमात्मा ज्योतिबिन्दु तेणु शिवर प्रतिमा ज्योतिबिन्दुर प्रतिमा एक अर्थ त ज्योतिबिन्दुर प्रतिमा शिलिङ्ग रूपर शिवमन्दिर देखुछु परमात्मा बोलीमा प्रतिमूर्तिर नाम आमे शिव कि ପରମାତ୍ମା ନିଜେ ମଧ୍ୟ ଶିବ ବୋଲି ମୋର ନାଁ କହୁଛନ୍ତି ଏବଂ ସେହି ପରମାତ୍ମାଙ୍କୁ ରାମ ବୋଲି କୁହାଯାଏ ରାମଚନ୍ଦ୍ର କିମ୍ବା ଶ୍ରୀରାମ ସିଏ ହେଉଛନ୍ତି ଦେବତା ତ୍ରେତା ଯୁଗର ରାଜା ତେଣୁ ରାମାୟଣର ଯେଉଁ ବର୍ଣ୍ଣନା ତା ଭିତରେ ଆମେ ଦେଖିବା କେଉଁଠି କେଉଁଠି ପରମାତ୍ମା ରାମଙ୍କର କଥା ବର୍ଣ୍ଣନା ହୋଇଛି କେତେଗୁଡ଼ିଏ ଜାଗାରେ शरीरधारी र चन्द्र विषय वर्णना हुन्छ दुईटी जाकर वर्णना आमकु कन्फ्युज गरि समयक्रमे आमे विचारक तेणुआ शिव शङ्कर भएर तारतम्य कन् कहीँक आमे कन्फ्युज है आम प्रभेदको जाने परे आम्र उन्नति निश्चित तेणु शिव राम कम्बाु ସେ ପରମାତ୍ମା ଶିବ ମନ୍ଦିରର ପ୍ରତିମୂର୍ତ୍ତି ହେଉଛି ତାଙ୍କ ପ୍ରତିମୂର୍ତ୍ତି ଶିବଲିଙ୍ଗ ଏବଂ ଶଙ୍କର ହେଉଛନ୍ତି ଦେବତା ପରମାତ୍ମା ତିନି ଦେବତାଙ୍କ ଦ୍ୱାରା ତାଙ୍କ କାର୍ଯ୍ୟ କରିଥାନ୍ତି ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସ୍ଥାପନା ବିଷ୍ଣୁ ଦ୍ୱାରା ନୂଆ ଦୁନିଆର ପାଳନା ଶଙ୍କର ଦ୍ୱାରା ପୁରୁଣା ଦୁନିଆର ବିନାଶ ତେଣୁ ଏ ତିନି ଜଣ ଶରୀରଧାରୀ ଦେବତା ତେଣୁ ଶିବ ଆଉ ଶଙ୍କର ଭିତରେ ପ୍ରଭେଶ ଦେଖିବାକୁ ଗଲେ ଆମେ କହିବା ଯେ ଜଣଙ୍କର ନାମ ହେଉଛି ଶିବ ଜଣଙ୍କର ନାମ ହେଉଛି ଶଙ୍କର ନାଁଟା ଅଲଗା ଅଲଗା ତେଣୁ ଆମେ ଶିବାଳୟ କହୁଛେ ଶଙ୍କରାଳୟ କେଉଁଠି କହୁନାହିଁ ଶିବରାତ୍ରି କହୁଛେ କେବେ ହେଲେ ଶଙ୍କର ରାତ୍ରି କହୁନାହାନ୍ତି ଏହିଭଳି ଅନେକ ଶବ୍ଦ ଶିବଲିଙ୍ଗ କହୁଛେ କେବେ ଶଙ୍କରଲିଙ୍ଗ କହୁନି କେବେ ହେଲେ କହୁନାହାଁନ୍ତି ଏଥିରୁ ଜଣାପଡ଼େ ଦୁଇଟି ନାଁ

ଏଇ ଯେଉଁ ନାମକରଣରେ ଆମ ରାମଙ୍କର ନାମକରଣକୁ ନେଇକି ଆମେ ପରମାତ୍ମା ରାମଙ୍କ ପାଖରେ ପହଞ୍ଚିଲେ ସେଇଭଳି ଅନ୍ୟ ଯେଉଁ ଦୁଇଟି କ୍ୟାରେକ୍ଟର ମୁଖ୍ୟ କ୍ୟାରେକ୍ଟର ଆମ ରାମାୟଣର ତାଙ୍କର ସବୁ ଆଧ୍ୟାତ୍ମିକ ରହସ୍ୟ କ'ଣ ରହିଛି ହଁ ଏହା ପୂର୍ବରୁ ଆଉ ଟିକିଏ ଆମର ରହିଗଲା ଟିକିଏ ଫରକରେ ଆଉ ଗୋଟେ ଦୁଇଟା ପଏଣ୍ଟ ସେଇଟା ହେଲା ଯେ ଶିବ ହେଉଛନ୍ତି ଅଶରୀରୀ ତେଣୁ ତାଙ୍କ ମୂର୍ତ୍ତି ହେଉଛି ଶିବଲିଙ୍ଗ ଶଙ୍କରଙ୍କର ଶରୀର ଅଛି ଶିବ ଲିଙ୍ଗ ଉପରେ ତିନୋଟି ଗାର ପଡ଼ିଛି ଗୋଟିଏ ବିନ୍ଦୁ ଅଛି ତା ଭିତରେ ତାର ଅର୍ଥ ହେଉଛି ତିନି ଜଣ ଦେବତାଙ୍କର ରଚୟିତା ପରମାତ୍ମା ଏବଂ ତିନୋଟି କାର୍ଯ୍ୟର ମଧ୍ୟ ଡାଇରେକ୍ଟର ଏବଂ ବିନ୍ଦୁ ହେଉଛି ନିଜସ୍ୱ ରୂପ ଏମିତି ଦେଖିବାକୁ ଗଲେ ପରମାତ୍ମା ହେଉଛନ୍ତି ହାଏଷ୍ଟ ଅଥରିଟି ତାଙ୍କ ଉପରେ ଆଉ କେହି ନାହିଁ ଯାହାକୁ ପରମାତ୍ମା ଧ୍ୟାନ କରିବେ କିନ୍ତୁ ଶଙ୍କର ମୂର୍ତ୍ତିକୁ ଦେଖିଲେ ସବୁବେଳେ ଆମେ ଦେଖୁ ସେ ଧ୍ୟାନରତ ଆଗରେ ଶିବଲିଙ୍ଗଟିଏ ରଖିକି ତା ସହିତ ସେ ଧ୍ୟାନମଗ୍ନ ଶିବଲିଙ୍ଗ ନିଶ୍ଚୟ ରହିଛି ଶଙ୍କର ମୂର୍ତ୍ତି ପାଖରେ ତେଣୁ ଶଙ୍କର ଯଦି ଧ୍ୟାନରତ ତାହେଲେ ନିଶ୍ଚିତ ଭାବରେ ତାଙ୍କଠାରୁ କିଏ ବଡ଼ ଅଛନ୍ତି ଯାହାଙ୍କୁ ସେ ଧ୍ୟାନ କରୁଛନ୍ତି ତାଙ୍କର ମଧ୍ୟ କିଛି ଇଚ୍ଛା ଅଛି ଯାହା ଏହି ଧ୍ୟାନ ମାଧ୍ୟମରେ ପୂର୍ଣ୍ଣ ହେବ ଏଥିରୁ ଜଣାପଡ଼େ ଯେ ଶିବଲିଙ୍ଗ ହିଁ ପରମାତ୍ମା ଯାହାକୁ ଶଙ୍କର ଧ୍ୟାନ କରନ୍ତି ଏବଂ ଶଙ୍କରେଶ୍ୱର ବୋଲି ବି ମନ୍ଦିର ଅଛି ଶଙ୍କରେଶ୍ୱର ମନ୍ଦିର ଅଛି ରାମେଶ୍ୱର ମନ୍ଦିର ଅଛି କୃଷ୍ଣେଶ୍ୱର ମନ୍ଦିର ଅଛି ଗୋପେଶ୍ୱର ମନ୍ଦିର ଅଛି ତାମାନେ ରାମଙ୍କର ମଧ୍ୟ ଉପରେ ଅଥରିଟି ପରମାତ୍ମା କୃଷ୍ଣଙ୍କ ଉପରେ ଅଥରିଟି ପରମାତ୍ମା ଶଙ୍କର ଉପରେ ମଧ୍ୟ ଅଥରିଟି ପରମାତ୍ମା ଶିବ ଏହି ଭେଦକୁ ଆମେ ଜାଣିପାରିଲେ ଆମ ଜୀବନରେ ନିଶ୍ଚୟ ଉନ୍ନତି ହେବ যদি আমি যা সাংে সম্পর্ক রাখবু চাহুচে তার ঠিকনা ঠিক নাই আমি কেবে লাভ পাই পাইপারাই পেয়ে চর্চা আমি ফে আসা শ্রী রাম লক্ষ্মণ এবং সীতা আমি পূর্বর বিচার করে যে রামায়ণর যে মূল চিত্র রাম আগে চালাতে তাঁর পছরে সীতা থাকে তাঁর পছরে লক্ষ্মণ থাকে এবং একথা মধ্যে আমি দেখু যে বনবাসের তিনজন যা চলছেন ତେଣୁ ବନବାସରେ ରାମ ସୀତା ଲକ୍ଷ୍ମଣ ଏମାନେ ଯେଉଁ ଯାଉଛନ୍ତି ତାର ଅର୍ଥ ଆମେ ଟିକିଏ ଦେଖିବା ବନବାସ କ'ଣ ବନ କ'ଣ ପ୍ରକୃତରେ ପରମାତ୍ମାଙ୍କ ଜ୍ଞାନ ଆଧାରରେ ଯଦି ଆମେ ବୁଝିବାକୁ ଚାହିଁବା ଏଇ ସଂସାର ଏଇ ସମାଜ ଏକ ଜଙ୍ଗଲ ସଦୃଶ ପ୍ରତ୍ୟେକ ମନୁଷ୍ୟ ଆତ୍ମା ବିକାରଗ୍ରସ୍ତ ହୋଇ আশুড়ি গুণযুক্ত হয়ে গোটিয়ে গোটিয়ে কটা ভালি ব্যবহার করুটি যেমি গোটিয়ে কটা অন্য কুখ দিয়ে থাকে কট্টার জঙ্গল ভিতরে যে পশে তাকে দুঃখ মি থাকে ঠিক সেইভাবে আজ মনুষ্য আত্মারূপী কটা জনে জনকু দুঃখ দেবার ব্যস্ত তেন পরমাত্মা কুহতি যে এ জঙ্গল এক কট্টার জঙ্গল ଯେଉଁ କଣ୍ଟାର ଜଙ୍ଗଲକୁ ସତ୍ୟଯୁଗ ଅର୍ଥାତ୍ ଫୁଲର ଦୁନିଆ ଅର୍ଥାତ୍ ଦେବତାର ଦୁନିଆ ବନାଇବାକୁ ଲକ୍ଷ୍ୟ ରଖି ମୁଁ ଆସିଛି ତେଣୁ ପରମାତ୍ମାଙ୍କର ଆଗମନ ଏହି କଳିଯୁଗରେ କୁହନ୍ତୁ କିମ୍ବା କଣ୍ଟାର ଜଙ୍ଗଲ ସମୟରେ ହିଁ ହୋଇଥାଏ ଯେତେବେଳେ ଦୁନିଆରେ ସତ୍ୟତ୍ରେତା ଥାଏ ଫୁଲର ଦୁନିଆ ସେଠାରେ ପରମାତ୍ମାଙ୍କର ଆଗମନ ଆବଶ୍ୟକ ନାହିଁ सठारे दुख नै केही परमात्मा को ए दुनिया डाके नै ते एुग दुनियाँ जति बेला दुनियाँटा कन्टार जङ्गल भिसार हिँड परमात्मा परमा डाकिथाम्मात् समय आसी आसिथा जदा जदा है धर्मस्य ग्लानिर् भवती भारत गीत वर्णित जति बेला दुःख थाए धर्म र ग्लानी थाए अर्थात धर्म र नियम कानुन उपलु न ସେହି ସମୟରେ ଏ ଦୁନିଆକୁ ଏକ ସୁନ୍ଦର ସତ୍ୟଯୋଗୀ ଚରିତ୍ରବାନ ଦୁନିଆରେ ପରିଣତ କରିବା ପାଇଁ ପରମାତ୍ମା ଆସିଥାନ୍ତି ତେଣୁ ପରମାତ୍ମା ରାମ ଏହି ଜଙ୍ଗଲ ମଧ୍ୟରେ ହିଁ ଆସନ୍ତି ଆମକୁ କଣ୍ଟାରୁ ଫୁଲ ବନେଇବା ପାଇଁ କରି ଗଢ଼ିବା ପାଇଁ ତେଣୁ ଜଙ୍ଗଲରେ ହିଁ ପରମାତ୍ମା ଆସିଥାନ୍ତି ତାଙ୍କର କାର୍ଯ୍ୟକ୍ରମ ଜଙ୍ଗଲ ଭିତରେ ହିଁ ହୋଇଥାଏ ଅର୍ଥାତ୍ କାର୍ଯ୍ୟକ୍ରମ କୁହନ୍ତୁ ଯାତ୍ରା କୁହନ୍ତୁ ଇଏ ବି ଏକ ଯାତ୍ରା ଏକ ଲକ୍ଷ୍ୟ ନେଇକରି ପରମାତ୍ମା କାର୍ଯ୍ୟ କରୁଛନ୍ତି ତେଣୁ ରାମ ପରମାତ୍ମା ରାମ ଏଇ ଜଙ୍ଗଲ ମଧ୍ୟରେ ତାଙ୍କର କାର୍ଯ୍ୟକ୍ରମ ନେଇ ତାଙ୍କର ଯାତ୍ରା ନେଇ ଆଗକୁ ବଢ଼ି ଚାଲିଛନ୍ତି ଶରୀରଧାରୀ ରାମ ନୁହନ୍ତି ତେଣୁ କହିବା ଅର୍ଥ ଯେଉଁ ଆପଣ ଆମେ ଶୁଣିଆସୁଛୁ ରାମଚନ୍ଦ୍ର ଦେହତା ଯୁଗରେ ଥିଲେ ଏବଂ ଆପଣ କହୁଛନ୍ତି ପରମାତ୍ମା ଏବେ କଳି ଯୁଗରେ ଆସିଛନ୍ତି କଣ୍ଟା ଫୁଲ ଭଳି ଆମେ ଗଢ଼ି ତୋଳିବା ପାଇଁ तामा बुझा जो आमर आत्मार जो कला एउसी कला नै जहाँको मर्यादा पुरुषोत्तम बोली पनि के को, को चौध कला संपन्न ता मैले बर्तमान मनुष्य आत्मा भित्र कला नै कसै गुण नै विशेषता नै परमात्मा ए संसार सत्य युग और त्रेता जुग स्थापन जो जोटिक एक धर्म एकमत एक भाषा एक शासन एक राज्य थाए सही राज्यले सत्य जुगर लक्ष्मी नारायण ଏବଂ ତ୍ରେତା ଯୁଗରେ ରାମ ସୀତା ରାଜୁତି କରିଥାନ୍ତି ସାଧାରଣରେ ଆମେ ହିନ୍ଦୁମାନଙ୍କର ଏଇ ଭାବନା ଯେ ସତ୍ୟତ୍ରେତାରେ ମଧ୍ୟ ଦୁଃଖ ଥିଲା ଅଶାନ୍ତି ଥିଲା ଯଦି ସତ୍ୟତ୍ରେତା ଯାହାକି ପରମାତ୍ମାଙ୍କ ଦ୍ୱାରା ସ୍ଥାପିତ ଦୁନିଆ ସେଥିରେ ଯଦି ଦୁଃଖ ରହିଲା ସେଥିରେ ଯଦି ଅଶାନ୍ତି ରହିଲା ତାହେଲେ ପରମାତ୍ମାଙ୍କର ମହିମାରେ ଆମେ କଳଙ୍କ ଲଗାଇ ଦେଲେ ତାହେଲେ ପରମାତ୍ମା ଆସି ଦୁନିଆରେ କ'ଣ ଆଉ କଲେ ତାଙ୍କ ସ୍ଥାପିତ ଦୁନିଆରେ ଦୁଃଖ ଦ୍ୱାପର କଳିରେ ତ ଦୁଃଖ ସବୁଠୁ ତ ଦୁଃଖ ରହିଲା ତାହେଲେ ପରମାତ୍ମାଙ୍କୁ ଆମେ ଡାକିବା କ'ଣ ପାଇଁ ପରମାତ୍ମା ଆସିବେ କ'ଣ ପାଇଁ ଯଦି ପରମାତ୍ମା ଆସୁଛନ୍ତି ମାନେ ସେ ଏଭଳି ଏକ ଦୁନିଆ ସ୍ଥାପନ କରିବେ ଯେଉଁଥିରେ ପରଫେକ୍ସନ୍ ଥିବ ସୁଖ ଶାନ୍ତି ଥିବ ଗୋଟେ କଥା ମନେ ପଡ଼େ ସେଇଥିପାଇଁ ବୋଧେ ଆମେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଗାଇଥାଉ ଗୋଟିଏ ଗୀତ ଦୁଃଖ ମେ ସୀମରଣ ସବ୍ କରେ ସୁଖମେ କରେ ନା କୋଇ ଆପଣଙ୍କ କହିବା କଥା ସୁଖର ଦୁନିଆ ଯେଉଁ ସତ୍ୟତ୍ରେତା जो आवश्यकता संपूर्ण सम्पूर्ण संपन्न सठी ए पुरुषार्थको कन आवश्यक सठी परमात्मा नचय थाए नाता डाक तेणु रमचन्द्र कृष्णचन्द्र जहाँ समा अति सुखेर कालपापात गरिन् आमकु से ज्ञान विषय जना ते ଆମ ବିଚାର ଅନୁସାରେ ଆମେ ଲେଖିଦେଲେ ତେଣୁ ପରମାତ୍ମା ରାମଙ୍କର ଏଇ ଜଙ୍ଗଲରେ ଯାତ୍ରା ତାକୁ ଆମେ ଶରୀରଧାରୀ ବନାଇଦେଲେ ତେଣୁ ଅର୍ଥ ଅର୍ଥରୁ ଅର୍ଥ ରହିତ ହୋଇଗଲା ତେଣୁ ପରମାତ୍ମା ରାମ ଆମକୁ କହୁଛନ୍ତି ଯେ ତୁମେମାନେ ମୋର ସ୍ତ୍ରୀ ମୁଁ ହେଉଛି ଜଣେ ପୁରୁଷ ଏ ସଂସାରରେ ଯଦି ମୁଁ ରାମ तम समे प्रत्येक आत्मा गए सीता रामायण रे गोट सीता कथा वर्णना गराइछ कारण सथा ककृतले देख्दा गले आमे प्रत्येक आत्मा गुटे गए सीता ते परमा पहिला जति कन्टारु फुल जदी जि रु सत्यजुग ଯଦି ଦୁଃଖରୁ ସୁଖକୁ ଯିବା ପାଇଁ ଚାହୁଁଛ ତାହେଲେ ମୋର ଶ୍ରୀମତରେ ଚାଲ ତା'ର ଅର୍ଥ ହେଉଛି ମୋର ପ୍ରତି ପଦକ୍ଷେପରେ ତୁମେ ପଦ ଦେଇ ଚାଲ ହିନ୍ଦୁ ନାରୀର ଏହି ବିଶ୍ୱାସ ଯେ ସ୍ଵାମୀ ହେଉଛି ଭଗବାନ ସ୍ୱାମୀ ଯାହା କହିବ ସେଇ କଥାରେ ନାରୀ ଚାଲିବ ଏହି କଥାର ସତ୍ୟତା ଏହା ଯେ ପରମାତ୍ମା ଯେତେବେଳେ ସ୍ୱାମୀ ରୂପରେ ଆମକୁ ମିଳନ୍ତି ଆମେ ଆତ୍ମାରୂପୀ ସୀତା ପରମାତ୍ମା ରାମଙ୍କର ପ୍ରତି ପଦକ୍ଷେପରେ ପାଦ ରଖି ଚାଲିବା ଉଚିତ ଯାହାକି ରାମାୟଣର ଚିତ୍ରରେ ଦେଖା ହେଇଛି ରାମଙ୍କ ପଛରେ ସୀତା ଚାଲିଛନ୍ତି ଏକ ହିଁ ଉଦ୍ଦେଶ୍ୟ ଏକ ହିଁ ଲକ୍ଷ୍ୟ ରଖି सीता कहले जे पति व्रता अर्थ जे पतिर कदम उपरे कदम उपरे पाद छाप रकि चलि आउँ पूर्वहरूमा निरा जे परमात्मा निराकार र जंगल भितरे बुलु छथि एवं आत्मा आत्माले सीता तिर पाद चिह्नु आसला भी निश्चय जान् पाद नै शारीरिक पाद नै आत्मार भी पाद परमात्मा जो श्रीमत मत को मतकु होची आत्मार पदक्षेप अति हो सूक्ष्म तात्विक अर्थ चित्र स्थूळ कु अर्थ सूक्ष्म तणु आमे आम्ही जे यार प्रकृत अर्थ को बुझि पार त व्यक्ति तथा समाजर उन्नति सम्भव चित्र स्थूल कि अर्थ सूक्ष्म तत्येक आत्मा सीता परमात्मा डाइरेक्सन आमे चलि हेर्न पद पदक्षेप सि जो लक्ष्य देउँदै जो लक्ष्य अहिले আমপাই য' লক্ষ্য সেই কি জংলক ফুলৰ বগিচাৰে পৰিণত কৰিবা সেই লক্ষ্য আম দুইজৰ সমান যাত্ৰা কিন্তু যদি পৰমাত্মা মতৰে আমি নচালে আমি জংঘল ভিতৰত বাট উড়ি যোৱা আমাৰ লক্ষ্য ভ্ৰষ্ট হৈ যাব তেণু হিন্দু শাস্ত্ৰৰে কোৱা যায় যে পৰমাত্মা বিনা ବ୍ରହ୍ମା ବିଷ୍ଣୁ ଶଙ୍କର ସମସ୍ତେ ପଥ ହରା ହୋଇଯାଆନ୍ତି ଆଚ୍ଛା ଆଚ୍ଛା ସୀତାଙ୍କ ପଛରେ ଯେଉଁ ଲକ୍ଷଣ ଚାଲିଛନ୍ତି ତା'ର ଅର୍ଥ ଅତି ମହତ୍ଵପୂର୍ଣ୍ଣ ପରମାତ୍ମା ଆମକୁ ଶିକ୍ଷା ଦିଅନ୍ତି ଯେ ମୋର କଦମ ଉପରେ କଦମ ରଖି ଯଦି ଚାଲିବ ତାହେଲେ ତୁମେମାନେ ପ୍ରତ୍ୟେକ ନରରୁ ନାରାୟଣ ଅର୍ଥାତ୍ ନାରୀରୁ ଲକ୍ଷ୍ମୀ ବନିପାରିବ ଅର୍ଥାତ୍ ସତ୍ୟଯୁଗର ଦେବତା ଅର୍ଥାତ୍ ସତ୍ୟଯୁଗୀ ଦେବତାର ରାଜାରାଣୀ ବନିପାରିବ ଯାହାକି ଗୋଟେ ମଣିଷ ପାଇଁ ହାଇଏଷ୍ଟ ପୋଷ୍ଟ ପୋଜିସନ୍ ତାଠାରୁ ଅଧିକ ଗୋଟେ ମଣିଷ ଆଚିଭ୍ କରିପାରେ ନାହିଁ ତେଣୁ ପରମାତ୍ମା जति बेला एभली निर्देश म कदम कदम रखि तम उच्च लक्ष्य लक्ष्यु तम प्राप्त गरिपार एभरि उच्च लक्ष्य प्राप्त माने को हेले आमे म तार लक्षण को देखा दरकार जन भल स्टुडेन्ट से भल पढुछ कि नै आम के जाँदा परीक्षा हैनी আমি কেমন জানি সেঠিক পড়ুছি বলে আমার বাপ মা হিসাবে দেখা আমি দেখা ভাল স্টুডেন্টর লক্ষণ কণ সে ফিল্ম যাওনি খেল দেখুনি টি ভি দূরের বহি ফালতু গপ পড়ুনি সাংসুগা পছরে গোড়েওনি বসিক মনদ পড়ুছি রাতেরে উঠিকি পড়ুছি খাইবা কম করেছি এসব গোটে ভাল স্টুডেন্টর লক্ষণ আমি লক্ষণ দেখি সাটিসফায়েড রেখা যে মো পিলা পরিশ্রম করুচ ठीक से भली परमात्मा परम शिक्षक रूप से आमको जो पाठ जे मो कथा कथापर मोर पाद पाद रखि रख चलना उच्च लक्ष्य को प्राप्त करू आम जो तो ये पाठ पढ़ूचे अर्थ जो चली mm. आम जे मोर लक्ष्य को प्राप्त कर लक्षण ठीक आई ताल मुझे जान लक्ष्य पाइबी mm. तेणु से लक्षण लक्षणगुड़िक ଆମେ ଜାଣିବାକୁ ପଡ଼ିବ ତେଣୁ ପରମାତ୍ମା କହୁଛନ୍ତି ତମେ ଯଦି ମୋର କଦମ ଉପରେ କଦମ ରଖିକିରି ଚାଲିବ ଅର୍ଥାତ୍ ମୋର ପ୍ରତ୍ୟେକ ଶ୍ରୀମତକୁ ମାନିକିରି ଚାଲିବ ତାହେଲେ ତୁମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ ଯେ ଲକ୍ଷଣ ମୋ ଭିତରେ ଆସିଛି କି ନାହିଁ ନରରୁ ନାରାୟଣ ବନିବା ପାଇଁ ଅଟୋମେଟିକାଲି ଲକ୍ଷଣ ତୁମ ପଛରେ ଛାଇ ଭଳି ଗୋଡ଼େଇବ ଅନୁସରଣ କରି ଚାଲିବ ଏଇ ସୂକ୍ଷ୍ମ ତାତ୍ତ୍ୱିକ ଅର୍ଥର ସ୍ଥୂଳ ରୂପ ହେଉଛି ସୀତାଙ୍କ ପଛରେ ଲକ୍ଷ୍ମଣ ଅର୍ଥାତ୍ ଲକ୍ଷଣ ଚାଲିଛନ୍ତି ମାନେ ପ୍ରଥମେ ହେଲେ ପରମାତ୍ମା ରାମ ମଝିରେ ହେଲେ ଆତ୍ମାରୂପୀ ସୀତା ଏବଂ ତୃତୀୟ ହେଉଛନ୍ତି ଲକ୍ଷଣ ଲକ୍ଷ୍ମଣ କୌଣସି ବ୍ୟକ୍ତି ନୁହନ୍ତି ଦେବତା ନୁହନ୍ତି ମନୁଷ୍ୟ ନୁହଁନ୍ତି ମନୁଷ୍ୟ ରୂପରେ ଅବତାରଣା କରାଯାଇଛି କିନ୍ତୁ ତା'ର ଅର୍ଥ ହେଉଛି ଆମେ ସୀତା ରାମ ଅର୍ଥାତ୍ ପରମାତ୍ମା ତାଙ୍କ ଡାଇରେକ୍ସନକୁ ମାନିକିରି ଯଦି ଚାଲିଲେ ଆମ ପଛରେ ଲକ୍ଷଣ ଅନୁସରଣ କରିବ ସ୍ୱତଃ ଆମକୁ ଭାବିବାକୁ ପଡ଼ିବ ନାହିଁ ମୋ ଭିତରେ ଲକ୍ଷଣ ଆସିଲାଣି କି ନାହିଁ ଅଟୋମେଟିକ ଏହିଭଳି ଉଚ୍ଚ ଅର୍ଥ ସହିତ ଏ ଚିତ୍ର ଅର୍ଡ଼ିନାରୀ ଚିତ୍ର ନାହିଁ ଏବଂ ଆଉ ଗୋଟିଏ କଥା ଏଥିରେ ଅଛି ଯେ ରାମ ଧନୁ ସ୍ଥିର ଧରିଛନ୍ତି ଲକ୍ଷ୍ମଣ ଧନୁତିର ଧରିଛନ୍ତି ଏହାର ଅର୍ଥ ଯଦି ଦେଖିବା ଏଇଠି ଆସିବ ଶରୀରଧାରୀ ରାମଚନ୍ଦ୍ରଙ୍କ କଥା ଦୁଇଟି ଯାକ ମିକ୍ସ ହେଇକିରି ଭିତରେ ଅଛି ପରମାତ୍ମାଙ୍କର ଶିକ୍ଷା ଅନୁସାରେ ଆମେ ଯଦି ପରମାତ୍ମାଙ୍କର ଡାଇରେକ୍ସନ୍କୁ କମ୍ ମାନିବା ପରମାତ୍ମାଙ୍କ ଡାଇରେକ୍ସନରେ ଗୋଟିଏ କଥା ଆସେ ତାଙ୍କ ଶିକ୍ଷା ଭିତରେ ଯେ ମାୟା ଅର୍ଥାତ୍ ପାଞ୍ଚ ବିକାର ଯେଉଁ ମଣିଷ ଭିତରେ ରହିଛି ସେ ପାଞ୍ଚ ବିକାର ହେଉଛି ଶତ୍ରୁ ସେ ପାଞ୍ଚ ବିକାରକୁ ଆମେ ପରମାତ୍ମାଙ୍କ ଶିକ୍ଷା ଆଧାରରେ ଏବଂ ଶକ୍ତି ଆଧାରରେ ତାକୁ ଆମେ ଆମ ଭିତରୁ ଦୂରେଇବା ତାକୁ କହନ୍ତି ଯୁଦ୍ଧ ସୂକ୍ଷ୍ମ ଯୁଦ୍ଧ ବିକାର ସହିତ ଯୁଦ୍ଧ ପରମାତ୍ମା ଆମକୁ ଏଇଭଳି ଏକ ସୂକ୍ଷ୍ମ ଯୁଦ୍ଧ ଶିକ୍ଷା ଦିଅନ୍ତି ହିଂସା ଯୁଦ୍ଧ ନୁହେଁ ତେଣୁ ଏଇ ସୂକ୍ଷ୍ମ ଯୁଦ୍ଧର ଚିହ୍ନ ହେଉଛି ଧନୁ ତୀର ଯେଉଁମାନେ କମ୍ ପୁରୁଷାର୍ଥ କରନ୍ତି

তেম ধনুত তীর চিহ্ন হোচ্ছি যুদ্ধ করু করু তার পাঠ পুরা হয়ে গেল যা হোক আজ আলোচনা তো বহু সুন্দর রহলা এবং আমি আমার দর্শক বন্ধু মানে জাঁপার্লে যে শ্রী রামচন্দ্র বা রাম সীতা এবং লক্ষ্মণ ভাবার্থ কোণ এবং আমি যে পদ উপরে পদ দিয়ে চাল অর্থ কোণ যে পরমাত্ম শ্রীমত পদ উপরে আমি তাঁর নির্দেশ পথ উপরে যদি অ্যাকুেট চালুচে ତାହେଲେ ଆତ୍ମା ସୀତାର ଉଦ୍ଧାର ହେବ ଏବଂ ତା ସହିତ ଲକ୍ଷଣ ଉଚ୍ଚ ପଦପ୍ରାପ୍ତର ଲକ୍ଷଣ ଆମ ପଛେ ପଛରେ ଆସିବ ଯାହା ଆପଣଙ୍କର ବହୁ ମୂଲ୍ୟବାନ ଯେଉଁ ଆଧ୍ୟାତ୍ମିକ ଆଲୋଚନା ଆମ ଦର୍ଶକ ବନ୍ଧୁ ଆଜି ଉପଲବ୍ଧି କଲେ ଆପଣଙ୍କୁ ବହୁ ମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟର ସମୟ ସୀମା ଏଇଠି ସମାପ୍ତ ହୋଇଯାଇଛି ଆଜି ଅଧ୍ୟାୟରୁ ଆମେ ଶିଖିଲେ ଯେ ଆମେ ଲକ୍ଷ୍ୟ ଭ୍ରଷ୍ଟ ହେବା ନାହିଁ एवं एमात्मा निर्देश जो आम पथ देखै जो कलिजुग रूपी जो, जो अरण्यले आम चालुछ त निर्देश पथको जिम्मी निर्देश श्रीमत आधार चालुछ तक्षण आम उच्च पद प्राप्त गरेर जो लक्षण आम सहित सत आसु आज अध्याय एट र पि देखाहे आगामी अध्याय नमस्कार